ରାଜଧାନୀ ଭୁବନେଶ୍ୱରରୁ ଧରାହେଲେ ତିନି ଜଣ କିଡନାପର। ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ନୂଆ ବୋଉ ହେଇକି ତଦନ୍ତ ଆସିଛି। ସମୟରେ ମିଳିଥିବା ପ୍ରମାଣ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ସୂଚନା ମିଳିଛି। ଆସନ୍ତୁ, ଏହି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସଙ୍କ ଠାରୁ ଜାଣିବା। ହଁ, ଗତକାଲି ଆମର ଶାନ୍ତିପଲ୍ଲୀ ବସ୍ତିର ଜଣେ ଲେଡି, ସିଏ କମ୍ପ୍ଲେନ୍ କରିଥିଲେ ଆସିକିରି ଯେ ତାଙ୍କର ସାନ ଭାଇକୁ କିଛି ପିଲା କିଡ଼ନାପ୍ କରିନେଇଛନ୍ତି ଏବଂ ସେମାନେ ତାକୁ ପଇସା ଡିମାଣ୍ଡ କରୁଛନ୍ତି, 20,000 ଟଙ୍କା ଦେବୁ, ନହେଲେ ତୋ ଭାଇକୁ ମର୍ଡ଼ର କରିଦେବୁ। ତ ସିଏ ଏଇ ରିପୋର୍ଟରେ ଆମର ଗୋଟେ ଶହୀଦନଗର ଥାନାରେ ଗୋଟେ କେସ୍ ହେଇଛି, case number 357 under section 140 clause 2, 351 clause 3 ଆଉ 3 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଲା। ଏବଂ ଇମିଡ଼ିଏଟ୍ ପୋଲିସ ସେ ଯେଉଁ ନମ୍ବରରୁ କଲ୍ ଆସୁଥିଲା, ସେ ନମ୍ବରକୁ ଟ୍ରାକ୍ କରିକିରି ସେମାନେ ଯାଇକିରି ପହଞ୍ଚିକି ତାରିଣୀ ବସ୍ତିରେ ସେ ଗୋଟେ ଅଟୋ ଭିତରେ ତା ଭାଇକୁ ସେମାନେ ରଖିଥିଲେ ଚାରି ପାଞ୍ଚ ଜଣ ପିଲା। ସେମାନଙ୍କୁ ଯାଇକିରି ତା ଭାଇକୁ ରେସ୍କ୍ୟୁ କଲେ ଏବଂ ସେ ସେଥିରୁ ଚାରି ଜଣ ପିଲାଙ୍କୁ ଆପ୍ରିହେଣ୍ଡ କଲେ। ତ ଘଟଣା ସମ୍ପର୍କରେ ବୁଝିଲା ବେଳକୁ ଜଣାପଡ଼ିଲା ଯେ ଇଏ ଯେଉଁ ସାନ ଭାଇ ଜଣକ, ସିଏ ଯାଇଥିଲା ଶହୀଦନଗରକୁ ତାର ବିରିୟାନୀ ଆଣିବା ପାଇଁ। ଏଇଟା ଦିନ ପ୍ରାୟ 2:30ଟା ବେଳର କଥା। ସିଏ ଯେତେବେଳେ ଖଣ୍ଡୁଆଳ ମନ୍ଦିର ପାଖରେ ଏଇ ଚାରି ତିନି ଜଣ ପିଲା ଥିଲେ, ଯେଉଁମାନେ ତାକୁ କହିଲେ ଯେ ତୁ ଗୋଟେ କାମ କର। ତାର ବଡ଼ ଭାଇର ନାଁ ଧରିକି କହିଲେ, "ତୁ ତା ଭାଇ ତ?" ସିଏ କହିଲା, "ହଁ।" ନା, "ତୁ ଗୋଟେ କାମ କର, ତୁ ଯା, ଆମ ପାଇଁ ବ୍ରାଉନ୍ ସୁଗାର ଆଣିବୁ, ପାଉଡ଼ର ଆଣିବୁ, ଆମେ ଖାଇବୁ।" ସିଏ କହିଲା ଯେ ମୁଁ କେଉଁଠୁ ବ୍ରାଉନ୍ ସୁଗାର ଆଣିବି? ନା, ତୁ ତୋ ଭଉଣୀକୁ ପଚାର, ତୋ ଭଉଣୀ ପାଖରୁ ଆଣିବୁ, ଯା। ସେ କହିଲା, "ନାଇଁ, ମୋ ଭଉଣୀ ତ କ'ଣ ବ୍ରାଉନ୍ ସୁଗାର ବିକ୍ରି କରୁଛି କି ମୁଁ ଆଣିବି?" ସେ ତାକୁ ଏମିତି ଯୁକ୍ତିତର୍କ ଭିତରେ ତା ପକେଟରୁ ସେମାନେ 1800 ଟଙ୍କା ଛଡ଼େଇକିରି ନେଇଗଲେ ଏବଂ ତାକୁ କିଡ଼ନାପ୍ କରିକି ସେଠୁ ଗୋଟେ ମୋଟର ସାଇକେଲରେ ନେଇକି ପଳେଇଗଲେ ସେ ତାରିଣୀ ବସ୍ତି ପାଖକୁ। ସେଠି ଗୋଟେ ଅଟୋ ଭିତରେ ରଖିକି ଦିନ 2:30ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଆସଲ୍ଟ କରିଛନ୍ତି, ତାକୁ ମାରିଛନ୍ତି, ତାର ତଣ୍ଟି ବି ଚିପି ଦେଇଛନ୍ତି। ଏସବୁ କରିକିରି ତାକୁ ପଇସା ଡିମାଣ୍ଡ କରିଛନ୍ତି ତା ଭଉଣୀକୁ ଫୋନ୍ କରିକି ଯେ 20,000 ଟଙ୍କା ନଦେଲେ ତୋ ଭାଇକୁ ଆମେ ମର୍ଡ଼ର କରିଦେବୁ ବୋଲି। ତାପରେ ପୋଲିସ ରେସ୍କ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା। ଆଉ ସେଥିରେ ଯେଉଁ ଇନଭଲ୍ଭ ହେଇଥିଲା ଯେଉଁ ମୋଟର ସାଇକେଲଟାକୁ ସିଜର ହେଇଛି ଆଉ ଗୋଟେ ମୋବାଇଲ ଫୋନ୍ ବି ସିଜର ହେଇଛି।